ଆଜିର ଏ ଭିଡ଼ିଓରେ ଆମେ କୃତ୍ରିମ ବୁଦ୍ଧି ଉପରେ ଦୁଇଟି କବିତା ପଢ଼ିବା। ପୋଏମ୍ ଅନ୍ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, ଯାହାକୁ ଆପଣ ବିଭିନ୍ନ ପ୍ରକାର ଡିବେଟ୍ କିମ୍ବା ଏସେରେ ଲେଖିପାରିବେ, କହିପାରିବେ, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମଟି ହେଲା, ନୂତନ ଆଶାଏ କୃତ୍ରିମ ବୁଦ୍ଧି ଦୁନିଆକୁ କୁହେ ଠାରିକି ଆଖି, ଦେଖ ମୋ କରିଶ୍ମା ଦେଖ କରାମତି, ଭବିଷ୍ୟତ ମୋର ଉଜ୍ଜଳ ଅତି। ଏଇଠି ହେଉଛି ପ୍ରଥମ କବିତା ବା ପୋଏମ୍, ଆପଣ ଆକୁ ୟୁଜ୍ କରିପାରିବେ। ଦ୍ୱିତୀୟ କବିତାଟି ଚାଲନ୍ତୁ ପଢ଼ିବା। ଦ୍ୱିତୀୟଟି ହେଲା, ଏଆଇ କହୁଛି ମୁଁ ତ ସାଙ୍ଗ, ମନର ଭାବନା ମୋତେ କହ ତୁ ଆଗ, ଗଢ଼ିଦେବି ତୋ ପାଇଁ ଯାଦୁରେ ମହଲ, ହୋଇ ରହିବି ତୋର ଅତୁଟ ଅଙ୍ଗ। ଏ ଦୁଇଟି କବିତାକୁ ଆପଣମାନେ ବିଭିନ୍ନ ଏସେ, ଡିବେଟ୍ କିମ୍ବା ସେମିନାର ଏସବୁ ଜିନିଷରେ କହିପାରିବେ, ଯେଉଁଟାକି ଆଟ୍ରାକ୍ଟିଭ୍ କରିବ ଆପଣଙ୍କ